ନମସ୍କାର। ଆଜି ଆଉ ଗୋଟେ ଗପ କହିବାକୁ ଯାଉଛି। ଗପଟି ହେଲା, ଥରେ ଜଣେ ପରିଦର୍ଶକ ବୁଲୁଥିଲେ। କେଉଁଠି ବୁଲୁଥିଲେ? ନନ୍ଦନକାନନ ଭଳି ଗୋଟେ ଜାଗାରେ ବୁଲୁଥିଲେ। ସେଠି ଦେଖିଲେ ଯେଉଁ ଏତେ ବଡ଼ ବଡ଼ ହାତୀ ଛୋଟିଆ ଦଉଡ଼ିରେ ବନ୍ଧା ହେଇଛି। ସେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଏଇ ଯେଉଁ ଛୋଟିଆ ଦଉଡ଼ିଟାରେ ହାତୀଟା ବନ୍ଧା ହେଇଛି, ଇଏ ତ ଚାହିଁଲେ ୟାକୁ ଛିଣ୍ଡେଇକି ଯାଇପାରନ୍ତା, ଯାଉନି କାହିଁକି, ପଳଉନି କାହିଁକି? ହାତୀର ତ ବଳ ବହୁତ ବଳ, ତଥାପି ଏ ଛୋଟିଆ ଦଉଡ଼ିଟାକୁ ସେ ଭାଙ୍ଗିକି ଯାଇପାରୁନି କାହିଁକି? ସେ ତାଙ୍କର ଯେଉଁ ଟ୍ରେନର୍ ଥିଲେ ତାଙ୍କୁ ପଚାରିଲେ, ଏ ହାତୀଟି ଏ ଯେଉଁ ଦଉଡ଼ିଟାକୁ ଛିଣ୍ଡେଇକି ଯାଉନି କାହିଁକି? ଟ୍ରେନର୍ ପ୍ରଶିକ୍ଷକ କ'ଣ କହିଲେ ଜାଣିଛନ୍ତି? କହିଲେ, ଯେତେବେଳେ ଏଇ ହାତୀଟି ଛୋଟ ଛୁଆ ଥିଲା, ସେତେବେଳେ ବି ଏଇ ଦଉଡ଼ିରେ ବନ୍ଧା ହେଇଥିଲା, କିନ୍ତୁ ସେତେବେଳରେ ଏ ଦଉଡ଼ିର ଶକ୍ତି, ଦଉଡ଼ିର କ୍ଷମତା ହାତୀର କ୍ଷମତା ଠାରୁ ଅଧିକା ଥିଲା। ସେ ବହୁତ ଥର ଚେଷ୍ଟା କଲା। ଛୋଟବେଳେ ଯେତେବେଳେ ଆମେ ତାକୁ ବାନ୍ଧିଲୁ, ସେ ବହୁତ ଥର ଚେଷ୍ଟା କଲା ଛିଣ୍ଡେଇକି ଦଉଡ଼ି ପଳେଇବାକୁ, କିନ୍ତୁ ଛିଣ୍ଡେଇ ପାରିଲାନି। ତେଣୁ ସେ ଭାବି ନେଲା ଯେ ଏ ଦଉଡ଼ିଟା ମୁଁ କେବେ ବି ଛିଣ୍ଡେଇ ପାରିବି ନାହିଁ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଏଥିରୁ ଆମେ ଶିଖିଲେ ଯେ ହାତୀ ବଳୁଆ ହେଇଥିଲେ ବି ସେ ଦଉଡ଼ିଟା ଭାଙ୍ଗୁନି, ଦଉଡ଼ିଟା ଛିଣ୍ଡେଇ ପାରୁନି, ଏଇଥିପାଇଁ ଯେ ତା ଭିତରେ ଗୋଟେ ବିଶ୍ୱାସ ହେଇଗଲା ଯେ ମୁଁ ଦଉଡ଼ିଟାକୁ ଛିଣ୍ଡେଇ ପାରିବି ନାହିଁ। ସେହିପରି ଆମେ ସବୁ ମଣିଷ, ଆମେ ଆମର ଯେଉଁ ବିଶ୍ୱାସ, ଛୋଟବେଳୁ ଯେଉଁ ବିଶ୍ୱାସକୁ ନେଇକି ତାକୁ ଦୃଢ଼ କରି ନେଉଛେ, ତା ଫଳରେ ଆମେ କ'ଣ, ଆମର କ୍ଷମତା କେତେ କ୍ଷମତା ଅଛି, ଆମେ କେତେ ଶକ୍ତିଶାଳୀ, ସେଇଟା ଭୁଲି ଯାଉଛେ ଆଉ ସେଇ ଲିମିଟେସନ୍ ଭିତରେ ରହିଯାଉଛେ। ତା ଫଳରେ କ'ଣ ହେଉଛି? ଆମେ ଯେଉଁ କାମ କରିପାରିବା କଥା, ଆମ ମନରେ ଗୋଟେ ରହୁଛି, ଡର ରହୁଛି, ଭୟ ରହୁଛି ଯେ ଆମେ ଏ କାମ କରିପାରିବା ନାହିଁ, ଆମେ ଏ କାମ କରିପାରିବେ ନାହିଁ। ସେ ଭୟ ଯୋଗୁଁ ଆମେ ଆଗକୁ ବଢ଼ିପାରୁନାହିଁ। ତେଣୁ ମଣିଷ ତାର ସମସ୍ତ ଶକ୍ତି ଲଗେଇକି ଆଗକୁ ବଢ଼ିବାର ଅଛି। ଏଇ ଯେଉଁ ଭୁଲ ଭ୍ରାନ୍ତ ବିଶ୍ୱାସ ଆମ ମନରୁ ଦୂର କରିପାରିବା, ନହେଲେ ଏମିତି ହାତୀ ଭଳିଆ ଆମେ ଛୋଟିଆ ଦଉଡ଼ିଟାରେ ବାନ୍ଧି ହୋଇ ରହିଥିବା, ଆଗକୁ ଯାଇପାରିବା ନାହିଁ, ଆମର ବନ୍ଧନକୁ କାଟିପାରିବା ନାହିଁ କି କିଛି କରିପାରିବା ନାହିଁ। ଧନ୍ୟବାଦ।